किसने क्या खूब कहा है, छोटी छोटी गलतियां करने से बचा करो, क्योंकि इंसान अक्सर पत्थर से टकरा कर गिरता है, पहाड़ से नहीं। ବନ୍ଧୁଗଣ, ପୁଣି ଏକ ନୂଆ କାହାଣୀ ମାଧ୍ୟମରେ ମୁଁ ଗୌତମ ଆପଣମାନଙ୍କୁ ସାଦର ପ୍ରଣାମ ଜଣାଉଛି। ଆଜିର ଏହି କାହାଣୀ ଦୁଇ ସାଙ୍ଗର। ଆମେ ଆମ ଜୀବନରେ କରୁଥିବା ଛୋଟ ଛୋଟ ଭୁଲ ଗୁଡ଼ିକୁ ଇଗ୍ନୋର କରିବା ଦ୍ୱାରା ଶେଷ ପରିଣତି କ'ଣ ହୋଇଥାଏ, ଚାଲନ୍ତୁ ଡେରି ନକରି ଜାଣିବା ଏହି କାହାଣୀ ମାଧ୍ୟମରେ। ଗୋଟିଏ ସମୟର କଥା, ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଅଧିକାଂଶ ସମୟ ଏକାଠି କାଟୁଥିଲେ। ଖେଳକୁଦ କରିବା, ବିଦ୍ୟାଳୟକୁ ଯିବା, ଏହିପରି ଅନେକ କାର୍ଯ୍ୟ ଏକାଠି କରୁଥିଲେ। ଦିନେ ଦୁଇ ସାଙ୍ଗ ନଦୀ ଆରପାରିରେ ଥିବା ଜାମୁକୋଳି ଗଛକୁ ଜାମୁକୋଳି ଖାଇବା ପାଇଁ ଯିବାକୁ ଚିନ୍ତା କଲେ। ତେଣୁ ଦୁଇ ସାଙ୍ଗ ଏକ ନୌକା ମାଧ୍ୟମରେ ନଦୀ ପାରି ହେଉଥିବା ସମୟରେ ଦୁଇ ଜଣଙ୍କ ଭିତରେ କୌଣସି କଥାକୁ ନେଇ କଥା କଟାକଟି ହେବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ କଳି ଝଗଡ଼ା ହେଲା। କଳି ଝଗଡ଼ା ଏତେ ପରିମାଣରେ ବଢ଼ିଗଲା ଯେ ଜଣେ ସାଙ୍ଗ ରାଗିଯାଇ ନୌକାରେ ଥିବା ଏକ ଧାରୁଆ ଅସ୍ତ୍ର ଦ୍ୱାରା ନୌକା ମଝିକୁ ଜୋରରେ ଆଘାତ କରିବା ଦ୍ୱାରା ନୌକା ମଝିରେ ଏକ ଛୋଟ ଛିଦ୍ର ହୋଇଗଲା। ସେହି ଛୋଟ ଛିଦ୍ର ଦ୍ୱାରା ନୌକାରେ ଧୀରେ ଧୀରେ ପାଣି ପଶିବାକୁ ଆରମ୍ଭ କଲା। ଏହା ଦେଖି ଅନ୍ୟ ସାଙ୍ଗ ଜଣକ କହିଲା, "ଆରେ ମୂର୍ଖ, ଏ ତୁମେ କ'ଣ କଲ? ଏବେ ଆମେ ଏଠାରୁ ଆଗକୁ କିପରି ଯିବା? ବଡ଼ ଅସୁବିଧା ହେଲା। କ'ଣ କରିବା? ମୁଣ୍ଡକୁ କୌଣସି ବୁଦ୍ଧି ଆସୁନଥାଏ।" ପ୍ରଥମ ସାଙ୍ଗ ଜଣକ କହିଲା, "ସାଙ୍ଗ, ଅଜାଣତରେ ମୋ ଦ୍ୱାରା ଏହି ଛୋଟ ଭୁଲଟିଏ ହୋଇଗଲା। ଦୟାକରି ମୋତେ କ୍ଷମା କରିଦିଅ।" ଧୀରେ ଧୀରେ ନୌକାରେ ପାଣି ପୂର୍ଣ୍ଣ ହୋଇଯିବାରୁ ନୌକାଟି ପାଣିରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବାରୁ ଦୁଇ ସାଙ୍ଗ କୌଣସି ପ୍ରକାରେ ପହଁରି ପହଁରି କୂଳରେ ପହଞ୍ଚିଲେ। ଦ୍ୱିତୀୟ ସାଙ୍ଗ ଜଣକ କହିଲା, "ତୁମର ଛୋଟ ଭୁଲ ପାଇଁ ଆଜି ଆମ ଦୁଇ ଜଣଙ୍କର ଜୀବନ ଚାଲିଯାଇଥାନ୍ତା। ଆମେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥାନ୍ତେ।" ବନ୍ଧୁଗଣ, ଏହି ଛୋଟ କାହାଣୀଟି ଆମକୁ ଶିକ୍ଷା ଦିଏ ଯେ ଆମେ ଆମ ଜୀବନରେ କରୁଥିବା ପ୍ରତ୍ୟେକ ଛୋଟ ଛୋଟ ଭୁଲ ଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଜୀବନରେ ଆମେ ଏପରି ଅନେକ ତ୍ରୁଟି କରିଥାଉ, ଯାହା ବହୁତ ଛୋଟ ଦେଖାଯାଏ, କିନ୍ତୁ ବେଳେବେଳେ ଏପରି ଭୁଲ ଆମ ଜୀବନରେ ବଡ଼ ସମସ୍ୟା ରୂପେ ଠିଆ ହୋଇଥାଏ। ତେଣୁ ଯଥାସମ୍ଭବ ଛୋଟ ଛୋଟ ଭୁଲ କରିବାଠାରୁ ଦୂରରେ ରହିବା ଉଚିତ। ପ୍ରତ୍ୟେକ ଛୋଟ ଭୁଲ ପ୍ରାୟତଃ ଦିନେ ଏକ ବଡ଼ ରୂପ ନେଇ ଆମ ସାମ୍ନାରେ ଠିଆ ହୋଇଥାଏ। ଅନେକ ଥର ଆମେ ଲୋକଙ୍କର ଓ ନିଜର ଭୁଲ ଓ ଦୋଷଗୁଡ଼ିକୁ କ୍ଷମା କରିଦେଇଥାଉ ଛୋଟ ଜିନିଷ ଭାବି। ଏହା ଜୀବନରେ ସର୍ବଦା ଘଟୁଛି ବୋଲି ସେଥିପ୍ରତି ଆଦୌ ଧ୍ୟାନ ଦେଇନଥାଉ। କିନ୍ତୁ ଯେତେବେଳେ ସେହି ଜିନିଷ ସମୟକ୍ରମେ ବଡ଼ ହୋଇଯାଏ, ସେତେବେଳେ ଆମେ ଅନୁତପ୍ତ ଓ ଦୁଃଖ ଅନୁଭବ କରିଥାଉ। ଭୁଲ ଛୋଟ ହେଉ କିମ୍ବା ବଡ଼ ହେଉ, ସର୍ବଦା ମନେ ରଖ ଯେ ଭୁଲ ଭୁଲ ହିଁ ହୋଇଥାଏ, ଯଦି ସମୟ ପୂର୍ବରୁ ତାକୁ ସୁଧାରି ନ ନିଆଯାଏ। ତାଠାରୁ ଭଲ ଆଉ କ'ଣ ହୋଇପାରେ? ବନ୍ଧୁଗଣ, ଆଶା କରେ କାହାଣୀଟି ଭଲ ଲାଗିଥିବ। ଏହିପରି ନୂଆ ନୂଆ ସୁନ୍ଦର ମୋଟିଭେସନାଲ ମୋରାଲ ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ସେକ୍ସନକୁ ଯାଇ ସୁନ୍ଦର କମେଣ୍ଟଟିଏ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।